ଡିପ୍ଫେକ୍ କ'ଣ, ଧୋକାରୁ ବର୍ତ୍ତିବେ କିପରି, ଏଆଇ ଅପବ୍ୟବହାର ଉପରେ ଲାଗି ପକେଇ ରୋକ, କାହିଁକି ସେଲିବ୍ରିଟି ହେଉଛନ୍ତି ଡିପ୍ଫେକ୍ର ଶିକାର, ଅଭିଯୋଗ ପ୍ରମାଣିତ ହେଲେ ହେବ କି ଆକ୍ସନ୍। ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନାଙ୍କ ପରେ ଡିପ୍ଫେକ୍ର ଶିକାର କ୍ୟାଟ୍ରିନା କୈଫ୍ ସାରା ତେନ୍ଦୁଲକର। ଡିପ୍ଫେକ୍ ଦୁର୍ବୃତ୍ତଙ୍କ ଜାଲରେ ପଡ଼ୁଛନ୍ତି ଜଣେ ପରେ ଜଣେ ସେଲିବ୍ରିଟି। ଫେକ୍ ଭିଡିଓ ପ୍ରସ୍ତୁତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଦୁର୍ବ୍ୟବହାର କରାଯିବା ନେଇ ଚିନ୍ତା ବୃଦ୍ଧି ପାଇବାରେ ଲାଗିଛି। ସେଲିବ୍ରିଟିଙ୍କ ଅଜାଣତରେ ତାଙ୍କର ଫଟୋ ଓ ଭିଡିଓକୁ ଏଡିଟ୍ କରି ପ୍ରସ୍ତୁତ ହେଉଛି ଫେକ୍ ଭିଡିଓ। ଅଶ୍ଳୀଳ ଭିଡିଓ ଓ ଫଟୋ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ବି ହେଉଛି। ମାଲେମାଲ ହେଉଛନ୍ତି ସାଇବର ଅପରାଧୀ। ଡିଫେକ୍ ଭାଇରାଲ ଘଟଣାରେ ଆକ୍ସନ ମୋଡ୍କୁ ଆସିଛି ଆଇଟି ମନ୍ତ୍ରଣାଳୟ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଆଇନର ଅଙ୍କୁଶ ମଧ୍ୟରେ ରହିବାକୁ ପୁଣି ଥରେ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର। ଭାରତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଲାଗୁ ହୋଇଥିବା ଆଇନ ବିଷୟରେ ପୁଣି ଥରେ ମନେ ପକାଇ ଦେଇଛନ୍ତି ଆଇଟି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଏସବୁ ହାୟର ଟେକ୍ନୋଲୋଜିକୁ ପଜିଟିଭ ମ୍ୟାନରେ କେମିତି ୟୁଟିଲାଇଜ୍ କରିବ ତା ଉପରେ ମଧ୍ୟ ଲ ଆସିବା ଦରକାର, ଯେଉଁଟାକି ଗୋଟେ ସାଇନ୍ସର ଇନୋଭେସନକୁ ପଜିଟିଭ ମ୍ୟାନରେ ନେବା ଉଚିତ, ରାଦର ଦ୍ୟାନ୍ ଆମେ ନେଗେଟିଭ ମ୍ୟାନରେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରୁଛେ। ଆଉ ସେତେବେଳେ ଆସିବ ଯେତେବେଳେ ଷ୍ଟ୍ରଙ୍ଗ ଲଜ୍ ଆସିବ, ତ ଡେଫିନେଟଲି ଇଟ୍ ଇଜ୍ ଏ ପଜିଟିଭ ସାଇଡ୍ ଫର୍ ସାଇନ୍ସ, ବଟ୍ ୱିଥ୍ ଦ୍ୟାଟ୍ ୱି ହାଭ୍ ଟୁ ଫାଉଣ୍ଡ ବାଇ ଦ ଲ। ଆଉ ଲ ଯେତେବେଳେ ଆସିବ ଯେତେବେଳେ ରୋକ୍ ଲାଗିବ, ସେତେବେଳେ ଡେଫିନେଟଲି ପଜିଟିଭ ଷ୍ଟପ୍ ବି ନେଗେଟିଭ ଷ୍ଟପ୍ରେ ୟୁଜ୍ ହେବା କମିବ ଆଉ ପଜିଟିଭରେ ଲୋକ ତାକୁ ୟୁଟିଲାଇଜ୍ କରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଫଟୋ ଭିଡ଼ିଓ ଅଡିଓକୁ ଡିପ୍ଫେକ୍ କୁହାଯାଏ। ଡିପ୍ଫେକ୍ କଣ୍ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ନକଲି ହୋଇଥାଏ, କୌଣସି ବ୍ୟକ୍ତିଙ୍କ ବାସ୍ତବ ଚେହେରାକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଏ, ବ୍ୟକ୍ତିଙ୍କ ଚିତ୍ରରେ ଅନ୍ୟ ବ୍ୟକ୍ତିଙ୍କ ଚିତ୍ରକୁ ଫିଟ୍ କରିଦିଆଯାଏ, ଚିତ୍ର ଅସଲି କିମ୍ବା ନକଲି ଏହା ଜଣାପଡ଼ିନଥାଏ। ଡିପ୍ଫେକ୍ ଜରିଆରେ ଖୁବ୍ ଶୀଘ୍ର ଭୁଲ ସୂଚନା ପ୍ରସାର ହୋଇଥାଏ। ସଲ୍ୟୁସନ୍ ଆମକୁ କ'ଣ କରିବାକୁ ପଡ଼ିବ ନା, ଆକ୍ଚୁଆଲି ଯଦି ଏଇଭଳିଆ କିଛି ହେଉଛି ତାକୁ ଇନ୍ଷ୍ଟାଣ୍ଟଲି କେମିତି ରିମୁଭ୍ ହେବ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାନଙ୍କରୁ। ବର୍ତ୍ତମାନର ରୁଲ୍ କ'ଣ କହୁଛି ନା, ଆପଣଙ୍କର ଯଦି ଆପଣ ଜାଣିଲେ ଏଇ ଯେଉଁଭଳିଆ ଫେକ୍ ଭିଡ଼ିଓ ଆସିଛି ତାକୁ ସୋସିଆଲ ମିଡ଼ିଆରେ କମ୍ପ୍ଲେନ୍ କଲେ ସେ କମ୍ପାନୀ 36 hours ପରେ ତାକୁ ଡିଲିଟ୍ କରିବ ବା 36 hours ଭିତରେ ଡିଲିଟ୍ କରିବ, ନହେଲେ ତା ଉପରେ ଆକ୍ସନ୍ ନିଆହେବ। କିନ୍ତୁ ଏ 36 କ'ଣ ଘଣ୍ଟାଏ ଭିତରେ ତ ଲକ୍ଷ ଲକ୍ଷ ବା କୋଟିଏ ଭାଇରାଲ ହେଇକି ଭିୟୁ ହେଇଯାଇଥିବ, ସେଥିପାଇଁ ଏତେ ଗୁଡ଼ିଏ ମିଡ଼ିଆକୁ ବି ଚାଲିଯାଇଥିବ, ତାକୁ ଡିଲିଟ୍ କରିବା ବି ସମ୍ଭବ ନୁହଁ। ସେଥିପାଇଁ ଆମର ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆସିବା ଦରକାର, ଆଉ ଏତେ ରୁଲ୍ ଆସିଲେ ଲୋକମାନେ ଡରିକି ଏଭଳିଆ ଜିନିଷ କରିବେନି। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ବି ଆୱେର୍ ହେବା ଦରକାର, ସୋସିଆଲ ମିଡ଼ିଆରେ ଆମର ଏତେ ଗୁଡ଼ିଏ ଯେଉଁ ବିଭିନ୍ନ ପୋଷ୍ଟ ଆମେ କରିଦେଉଛନ୍ତି ନିଜର ଭିଡ଼ିଓ ଫଟୋ, ସେଥିରୁ ଟିକେ ଯେତିକି ଦରକାର ଅତି ଦରକାର ଆପଣ କରନ୍ତୁ, ନହେଲେ ଏଇଭଳିଆ ସବୁ ମିସ୍ୟୁଜ୍ ବି ହେଉଛି। ଏପ୍ରିଲ 2023ରେ ପ୍ରକାଶ ପାଇଥିବା ଆଇଟି ନିୟମ ଅନୁଯାୟୀ ସୋସିଆଲ ମିଡ଼ିଆ ୟୁଜରମାନଙ୍କ ଦ୍ୱାରା କୌଣସି ଭୁଲ ତଥ୍ୟ ବା ଖରାପ ପୋଷ୍ଟ ଉପରେ ନଜର ରଖିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମଗୁଡ଼ିକ ପାଇଁ ବାଧ୍ୟତାମୂଳକ। ଏହାପରେ ବି ଯଦି କୌଣସି ବ୍ୟକ୍ତି ବା ସରକାର ଭୁଲ ତଥ୍ୟ ବା ପୋଷ୍ଟକୁ ନେଇ ରିପୋର୍ଟ କରନ୍ତି ତେବେ ଏହାକୁ 36 ଘଣ୍ଟା ମଧ୍ୟରେ ଡିଲିଟ୍ କରାଯିବା ଉଚିତ। ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପଦକ୍ଷେପ ଗ୍ରହଣ ନ କରନ୍ତି, ନିୟମ 7 ଲାଗୁ ହେବା ସହ ଆଇନ ଅନୁସାରେ ସମ୍ପୃକ୍ତ ୟୁଜରଙ୍କ ବିପକ୍ଷରେ ମଧ୍ୟ ଦଣ୍ଡ ବିଧାନ ହୋଇପାରେ। ଭୁଲ ତଥ୍ୟ ବା ଫେକ୍ ଫଟୋ ଓ ଭିଡ଼ିଓ ଭାଇରାଲ କରିବାରେ ଏବେ ଡିପ୍ଫେକ୍ ଏଆଇ ଟେକ୍ନୋଲୋଜି ଭୟଙ୍କର ରୂପ ଧାରଣ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଭାରତ ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000 ଧାରା 66D ଅନୁସାରେ ଫେକ୍ ଭିଡ଼ିଓ ପ୍ରସାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କମ୍ପ୍ୟୁଟର ଉତ୍ସ ବ୍ୟବହାର କରି ଜାଲିଆତି କରୁଥିବା ଅଭିଯୁକ୍ତଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ଦଣ୍ଡ ସହିତ 1,00,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରେ। ଡିଜିଟାଲ ଇଣ୍ଡିଆ ଅଭିଯାନ ମାଧ୍ୟମରେ କେନ୍ଦ୍ର ସରକାର ସାଇବର କ୍ରାଇମ୍ ଏଆଇ ଟେକ୍ନୋଲୋଜିର ଅପବ୍ୟବହାର ଉପରେ ଲୋକଙ୍କୁ ସଚେତନ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଆସିଲା, ତା ପୂର୍ବରୁ ଫିଲ୍ମରେ ବହୁତ ଜଣ ଡବିଂ ଗୋଟେ ଆପଣ ଶୁଣିଥିବେ, ମାନେ ଅନ୍ୟ ଜଣଙ୍କ ଟୋନ୍କୁ ଡବିଂ କରାହେଉଛି, ଏବଂ ଫିଲ୍ମ ଯେଉଁ ଫଟୋଗ୍ରାଫି ମଧ୍ୟ ଏପଟ ସବୁ ଡବଲ ରୋଲ୍, ଗୋଟେ ଲୋକ 2 ରୋଲ୍ କରୁଥିବ, ସେଠି ମଧ୍ୟ ଏହିସବୁ ଟେକ୍ନୋଲୋଜି ୟୁଜ୍ କରାହେଉଥିଲା। ସେଭଳି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ଆସିଲା ବୋଲି ଡିପ୍ ଫେକ୍ ମଧ୍ୟ ସହଜରେ ଏଇଟା ହେଇପାରୁଛି ଏବଂ ଟେକ୍ନୋଲୋଜି ମାଧ୍ୟମରେ। କିନ୍ତୁ ଆପଣ ଦେଖନ୍ତୁ, ସାଧାରଣ ଲୋକ କହିଲେ ମାନେ ଆପଣ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡ୍ରିଭେନ୍ ଡିପ୍ ଫେକ୍ ଅଛି, ସେତେବେଳେ ଆପଣ ଦେଖିବେ ଲିପ୍ ଆଏ ଏବଂ ଭର୍ସନ୍ ଯେଉଁ ସେଟା ମ୍ୟାଚିଂ କରୁନଥିବ,
ମୁଁ କଥା କହି ଚାଲିଥିବି ତାପରେ ପକ ପକ ପାଟିଟା ଏମିତି ହେଉଥିବ ତେଣୁ ଗୋଟେ ମିସ୍ମ୍ୟାଚ୍ ହେଉଥିବ ସେଇଟା ଡିପ୍ଲି ଆନାଲାଇଜ୍ କରିବାକୁ ପଡ଼ିବ। ଡିପ୍ ଫେକ୍ ଧୋକାରୁ ବର୍ତ୍ତିବେ କିପରି? ଅନଲାଇନ୍ ପ୍ଲାଟଫର୍ମରେ ଯାହା ଦେଖୁଛନ୍ତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଭାଇରାଲ ଭିଡ଼ିଓ ଫଟୋର ମୂଳ ଉତ୍ସ ଯାଞ୍ଚ କରନ୍ତୁ। ଭାଇରାଲ କଣ୍ଟେଣ୍ଟକୁ ବିନା ଯାଞ୍ଚରେ ସେୟାର କରନ୍ତୁ ନାହିଁ। ନିଜ ଫଟୋ ଓ ଭିଡ଼ିଓ ସେୟାର କରିବା ପୂର୍ବରୁ ସତର୍କ ରୁହନ୍ତୁ, ଧ୍ୟାନ ରଖନ୍ତୁ, ପ୍ରଦର୍ଶନ ଆପଣଙ୍କ ପାଇଁ ବିପଦ ବନିଯାଇପାରେ। ନିୟମିତ ବ୍ୟବଧାନରେ ସିକ୍ୟୁରିଟି ଫିଚର ଚେକ୍ କରନ୍ତୁ। ଏଆଇ ଅର୍ ନଟ୍ କିମ୍ବା ହାଇଭ୍ ମଡରେସନ୍ ପରି ଆପ୍ର ସହାୟତା ନେଇପାରନ୍ତି। ସେନ୍ସ ସେ ୟୁଜ୍ କରିବା ଦରକାର ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ତାପରେ ଏବେ ଗୁଗୁଲ୍ ବି ଗୋଟେ ବାହାର କରୁଛି ଯେ ୱାଟର୍ ମାର୍କ କରିବା ପାଇଁ, ଯେଉଁଟା ଡିପ୍ ଫେକ୍ ଭିଡ଼ିଓ ସେଥିରେ ୱାଟର୍ ମାର୍କ ଦେବା ପାଇଁ ଟେକ୍ନୋଲୋଜି ଏବେ ଆସୁଛି। ୱାଟର୍ ମାର୍କ ଯେତେବେଳେ ଅଟୋମେଟିକ୍ ହୋଇଯିବ ତେଣୁ କ୍ଲିଅରଲି ଆଇଡେଣ୍ଟିଫାଏ ହୋଇଯିବ ଯେ ଏଇଟା ଯେ ଅରିଜିନାଲ ନୁହେଁ, ଏଇଟା ଫର୍ସ ବା ଡିପ୍ ଫେକ୍ ଭିଡ଼ିଓ। ନିକଟରେ ଅନେକ ସେଲିବ୍ରିଟି ଏପରି ଏଡିଟିଂ ଟେକ୍ନୋଲୋଜିକୁ ପ୍ରଭାବର ଶିକାର ହୋଇଛନ୍ତି। ହଲିଉଡ୍, ବଲିଉଡ୍ ଓ ଟଲିଉଡ୍ ସହ ରାଜନେତାଙ୍କୁ ଡିପ୍ ଫେକ୍ ଭିଡ଼ିଓ ମାଧ୍ୟମରେ ଟାର୍ଗେଟ୍ କରାଯାଉଛି। ଯୁଦ୍ଧଠାରୁ ଆରମ୍ଭ କରି ଆଧୁନିକ ଚିକିତ୍ସା ସେବାକୁ ନୂଆ ସୋପାନରେ ପହଞ୍ଚାଇଥିବା ଏଆଇ ଟେକ୍ନୋଲୋଜିର ଅପରିପାର୍ଶ୍ୱ ପ୍ରତି ଯଥେଷ୍ଟ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।